ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୁହାର, ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ କରିଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ପାସିରିବେ। ସେଇଟା ଆମେ ସମସ୍ତେ ବାହାରିଛୁ ପ୍ରହରୀ ଦେଖି ଯିବାର୍ ଲାଗି, ଲେଡ଼ିସ୍ କୀର୍ତ୍ତନ ଯେନ୍ଟାକି ହେଉଛି ଯୁଗୀ ମୁଣ୍ଡା ଗାନା ମାନେ। ଏଇ ସାଇଡ଼୍ ମୁଇଁ ନେଇ ଜାନେ ହେତ୍କି, ତ ମୋତେ ନାଇଁ ବି ପଚାରାବେ, ନେଇ ପଚାରାଟା ବେଟର୍ ହେ। ତ ଏଇଟା ଆମେ ବାହାରିଛୁ ଯିବାର୍ ଲାଗି, ତ ମୁଇଁ ବେଶୀ ଭଏସ୍ ଓଭର୍ ନାଇଁ ଦେନା, ଆପଣମାନେ ଆପଣମାନେ ମୋର ଆମର କଥାବାର୍ତ୍ତା ବି ଟିକେ ଶୁଣନ୍। ଏଇଟା ଅନସିଆ କାନ୍ଦି ପକଉଥିଲା, କାନ୍ଦି ଲାଗି ଯେ ବିସ୍କୁଟ୍ ଲାଗି ସାୟଦ ମୋତେ ଶୁଣ ନାଇଁ ହେନ୍ତା ହେନ୍ତା। ସକାଳେ ବୁଲି ପଳେଇ ଯିବା, ବଡ଼େପୁର ବାହାରମା, ଲେଟ୍ ନି କର୍ବ। ହଁ ନାଇଁ, ଆମେ ଏଇ ଦୁଇ ବଜେ ଆମେ ଖାନା ଖାଇ କରି ତାହେଲେ ସାଙ୍ଗେ ସାଙ୍ଗେ ବାହାରମା ନକର ରହିବାର ପ୍ରୋଗ୍ରାମ ଏକା ନି କରୁ। ସେମାନେ ଫୋନ୍ କରିଦେବା ବୋଲେ ବି ପଳେଇବେ ଗୁଗୁରୁଣ୍ଡା ପାଟି, ଆଜି କହିଦେବେ କାଲି କାନା ମାସରେ ବୁଲି ଯିବା ବୋଲ ସବୁ ଛୁଟିବେ। ଆଜିକାଲି ଶୁଣି କର ସମିଯିବା ଆଖି। ମୋର ବେଳେ କିଏ କରିନେ ଦି, ଖାଇବାର ବ୍ୟସ୍ତ ସବ ଖା, ଯଦି ଛାଡ଼ିଲେ ଘରେ ଠେସିଲେ ନା କୁଟା ଦେ, କାଁ ଦେଲେ ଥୋଡ଼ି ନା ହବା। ଆମେ ଏଇଟା ବାହାରିଲୁ କାଣା ଗା ପ୍ରହରୀ ଦେଖି, ପ୍ରହରୀ ଦେଖି ବାହାରିଲୁ, ଯଜ୍ଞ ଯଜ୍ଞ ବୋଲସନ୍ ଖାଲି। ତ ଏଇଟା ଆମେ ବାହାରିଛୁଁ ସଭେ, ଲେକିନ୍ ଖାଲି ସେ ଆମର ବଡ଼ିଗାର୍ଡ଼ ଦୁଇଟା ନେଇ ଆସିବାର ତାଲି ଆଜ୍ଞା ମାନେ ଉଠନ୍ ବାଇକ୍ରେ, ଆମେ ଚାଲୁଛୁଁ ଚାଲି ଚାଲି। ଏତେ ଗୁଡ଼ା ଲୋକ କାର ଗାଡ଼ି ଗୋଟେ ହେଲେ ଟିକେ ଧରାବା ବୋଇ ଲେଖିନି, ସଭେକିନି ଦଶ ଦଶ ମିଟର ଧର ହେଲେ ଖୁମାର ତ ଜଣେ ଧରିଲେ ସିଆଡ଼େ ଜଣେ ନେ ହେଲେ ଏଇଟା ଗୋଟେ ଲୋକ ବୁହି ନେଇ ପାର, ସେପୁଟ କର କେତେ ଓଜନ ଦେଖ, ଏଇ ଡ୍ରେସ୍ ଲାଗି ଏକା ଅଧିକା ଓଜନ। ଚାଲ ଫେର ଯିମା ଦେଖି କାଣ ପ୍ରହରି ଦେଖି। ତମର ପଚେ ପଚେ କେନ୍ଦ୍ର ଥିଲା ଏଟା?
ଇଟା କିନି ଆମେ ଟିକେ ଟାଇମ୍ ଥୋ ଥୋ ଆସୁଛୁଁ ବୁଲି କେତି ଲାଗି ଆମେ ଯାହାର ଘରକେ ଆସିଛୁଁ ସେ ମିତା ଘର ଯା ଘରକେ ଆମେ ଆସିଛୁଁ ତ ତାଙ୍କ ଘରକେ ଫେର୍ ଫିରବାର ଅଛେ କିନି ହେଥିଲାଗି ବେଲ ଥୋ ଥୋ ଆମେ ବୁଲି ଆସିଲୁ ଆଉ ଏଇଟା ହେଇଥିଲା ନା ସାୟଦ ପାଞ୍ଚ ତ ପାଞ୍ଚ ବଜେ ବି ଆମେ ବୁଲବାର ଦେଖ କେତେ ଖରା ଅଛେ ଦେଖୁ ଦେଖୁ ପୁରା ଟାଇମ୍ ଭାଗିଯିବା ଆପଣମାନେ ପୁରା ଅନ୍ଧାର ହେଇଯିବା ଆପଣମାନେ ଦେଖୁ ଦେଖୁ ପୁରା ଅନ୍ଧାର ହେଇଯିବା ଦେଖୁଥିବେ ଫେର୍ ତ ଏଇଟା ଭିଡ଼ଭାଡ଼ ଫେର୍ ବି ଏତିକି ଟାଇମ୍ରେ ବି ଭିଡ଼ଭାଡ଼ ଅଛି ଆରୁ ପ୍ରହରୀ ଜାଗା କିନି ଏନ୍ତା ଭିଡ଼ଭାଡ଼ ଥିଲେ ହିଁ ଭଲ ଲାଗ୍ସି ସବୁବେଳେକେ ତ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ କୀର୍ତ୍ତନ ଚାଲିଥିଲା ମାନେ ପ୍ରହରୀର ଯେନ୍ ନାମ ସଂକୀର୍ତ୍ତନ ଯଜ୍ଞ ହେଉଛେ ତ ଇନ ବହୁତ ବଢ଼ିଆ ଗୋଟେ ଚାଲିଥିଲା ତ ଆପଣମାନେ ଆକି ଆକେ ଦେଖିବେ ବହୁତ ଭଲ ଲାଗୁଥିଲା ତ ଆମେ କିନି ହେନ୍ତା ବସି ବସି ଘଣ୍ଟେ ଦୁଇ ଘଣ୍ଟା ବସି ପଡ଼ୁନୁ ତ ଚାଲନ୍ ଫେର୍ ଭିତରକେ ଯିମା ଆର୍ ବହୁତଟି ଭିଡ଼ ଅଛନ୍ ଆରୁ ନହେଲେ ବି ଏଇଟା ଦେଖ ରନ୍ଧାବଟା ଟାଇମ୍ ସବୁ ଭୁଆସନ୍ ମାନେ ରନ୍ଧାରୁନ୍ଧି କରସନ୍ ଆରୁ ଫେର୍ ବି କିନି ହେତ୍କି ପୁରା ଭିଡ଼ ଥିଲା ଯେ କହନି ନା ପୁଅ ପିଲାମାନେ ବି ଥିଲେ ଲେକିନ୍ ଆମେ ସବ୍କେ ସାରି ସାରି କରିଗନୁ ଆର୍ ଆଗ ବାଟେ ବସୁନୁ ଆରୁ ମୁଇଁ କିନି ସେଦିନ ଲାଇଭ୍ ବି ଆସିନି ଯେନ୍ଦିନ ଏଇଟା ପ୍ରହରୀ ହେଉଥିଲା ଲେକିନ୍ ବହୁତ ଟାଇମ୍ ତକ୍ ନେଇଥିଲି ବହୁତଟେ ଲୋକ ନେଇ ଜୁଡ଼ିଲେ ଆର୍ ମୁଇଁ ଫେର୍ ରିପ୍ଲେ ଦେଇନି ପାରିନି ତ ହେଥିର୍ଲାଗି ତ ଚାଲନ୍ ଫେର୍ ଆମେ ସେ ଭିତର୍କେ ଯିମା ବସିକ ଦେଖ୍ମା
ଏତେ ଭଲ ଲାଗୁଥିଲା କିନ୍ତୁ ଆମେ ବସିଲୁ ଯେ ଉଠିଲୁ ହିଁ ନାଇଁ ପୁରା ମାନେ ସନ୍ଧ୍ୟାରୁ ପୁରା ବେଲ୍ ଥୋଉଥୁ ଆସୁନୁ ଫେର୍ ବି ଅନ୍ଧାର ହେଇଗଲା ତ ଫେର୍ ବି ଆମକେ ଇନ ଇନ ଆମର ବହୁତଟି ସବସ୍କ୍ରାଇବର ମାନେ ମିଳିଲେ ଯେନ୍ମାନଙ୍କର ପିକ୍ ଆପଣମାନଙ୍କୁ ପହିଲାରୁ ଦେଖି ସାରିଲି ନା ତ ଇନ କିନି ବହୁତଟି ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ହେଲୁ ଫଟୋ ଘିଚି ହେଲୁ ସେମାନଙ୍କର ଫୋନରେ ବି ଘିଚି ହେଲୁ ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ କାହିଁ ଗୋଟେ ଗଲେ ଆମକୁ ଲୋକ ଚିହ୍ନୁଛନ୍ ବାକି କଥା ବାଦ ମେ ବୋଲ ତ ତ ଆମେ ସବୁ ଏଇଟା ଭେଟ ପଡ଼ିଲୁ ତାଙ୍କର ସାଙ୍ଗେ ବହୁତ ଭଲ ଲାଗିଲା ବେଲକେ କିନି ଆମେ ଭେଟ ପଡ଼ିଲୁ ତ ମୁଇଁ ଆଜି ତ କାହା ସାଙ୍ଗେ ବି ଭେଟ ନାଇଁ ପଡ଼ବାର ଲେକିନ୍ ମୋତେ ବହୁତ ମନରୁ ମୋତେ ପସନ୍ଦ ଆସିଲା ସେଥିଲାଗି ବୋଲିକି ମୁଇଁ ଟିକେ ଭେଟ ପଡ଼ିଲି ଆଉ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି ଆରୁ ମୋତେ ବହୁତ ଭଲ ଲାଗିଲା ମୋତେ ନିଜକେ ପର୍ସନାଲି ଭଲ ଲାଗିଲା ବୋଲିକରି ମୁଁ ତାଙ୍କ ସାଙ୍ଗେ ଭେଟ ପଡ଼ିଲି ଆର୍ ବହୁତ ବହୁତ ଭଲ ଲୋକଟେ ବୋଲ ତ ଆପଣମାନେ ଯଦି ଜାଣିଛନ୍ କେନ୍ ଗାଁର ଏ ବୋଲିକରି ତ କମେଣ୍ଟ ନିଶ୍ଚୟ କରିବେ ମୁଇଁ ତ ଜାଣିଛେ ବହୁତ ସାରା ଲୋକ ଦେଖିଛନ୍ ଚିହ୍ନିଛନ୍ ଆର୍ କମେଣ୍ଟ ବି କରିବେ ମୁଇଁ ଜାଣିଛେ ଭଲ କରି ତ ତାଙ୍କ ସାଙ୍ଗେ ଏଇଟା କଥାବାର୍ତ୍ତା ହେଲୁ ଆରୁ ଆମେ ଖାଇଗଲୁ ଇନ ତାଙ୍କର ନମ୍ବର ବି ମୋର ସାଙ୍ଗେ ସେୟାର କଲେ ଆରୁ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କଥା ହେଇକରି ତାପରେ ଆମେ ଇନ ଆସିଲୁ ଖାଇ ଆଇଟା ଆମେ ବସିଛୁ ତ ଏନ୍ତା ଜାଗା ଗୋଟେ ଆସିଛୁ ପବିତ୍ର ଗୋଟେ ଜାଗାକେ ଆସିଛୁ ତ ସେନ ଟିକେ ନେଇ ଖାଇ କର ବୋଲେ ଆମର ମନକେ ବି ଶାନ୍ତି ନାଇଁ ଲାଗେ ତ ସେଥିଲାଗି ଖାଇଲୁ ତାପରେ ଇନ ଆସିଲୁ ଆଇସ୍କ୍ରିମ୍ ଖାଇବାର ଲାଗି ତ ଇନ ସଭିଏଁ ଆଇସ୍କ୍ରିମ୍ ଖୋଚୁ କେନ୍ ଲେମନ୍ ତ କେନ୍ ଚିକୋବାର କେନ୍ ଅରେଞ୍ଜ ତ ଯାହାର ଯେନ୍ତା ଏଇଟା ଆମର ଖାନା ଚାଲିଛେ ତ ଖାନେ ସେ ଖାନେ କେ ବାଦ କିଛି ମିଠା ହୋଇଯାଏ ଯାଇଛନ୍ ତ ସେଟା ଥିଲା କଥା ଆରୁ ବସ୍ ଗୋଟେ ଜିନିଷ ରହିଗଲା ଯେ ତାଙ୍କର ସାଙ୍ଗେ ମୁଁ ସେଲ୍ଫିରେ ନେଇ ନେଇ ପାରିଲି କାରଣ ମୋର ଫୋନରେ ହେଉଥିଲା ଭିଡ଼ିଓ ସେଥିର୍ଲାଗି ଆରୁ ଫୋନ୍ ନମ୍ବର ବି ସେୟାର କଲେ ତ ମୁଁ ସେଟାକେ କାଟି ହିଁ ଦେଲି ଆରୁ କାହାର ସାଙ୍ଗେ ସେୟାର କରିବା ଲାଗି ଭଲ ନାଇଁ ଲାଗେ କାରଣ ଫେର୍ ସଭିଏଁ ଜାଣିଯିବେ ଫେର୍ ସେମାନଙ୍କୁ ହିଁ ଡିଷ୍ଟର୍ବ କରିବେ ତ ମୋର ନିଜର କାମ ଲାଗେ ଆଣିଛେ ଯେନ୍ତାକି ଆମର ଗାଁରେ ପ୍ରହରୀ ହେଲେ କମସେ କମ୍ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରମୁ ଯଦି ଆସିବେ ତ ଆସିବେ ସେ ହିସାବରେ ବଲ ତ ଏଇନ ଖାଉଛୁ କୁଲଫି ଆଇସ୍କ୍ରିମ୍ ଯିଏ ଜାଣା ଜାଣା ଖାଇଲା ତାପରେ ମାନେ ବହୁତ ବହୁତ ବୁଲଲୁ ମଜା ମସ୍ତି କଲୁ ଆରୁ ବସ୍ ଗୋଟେ ଜିନିଷ ରହିଗଲା ଯେ ରିଲ୍ସ ଟିକେ ବନେଇ ନେଇ ପାରିଲୁ ତ ସେଟା ଥିଲା କଥା
चटोरा गैंग जदि सांग हे छु तो खाए मु एका चाट त इनो आमे खाउ छु चाट आरु अंशी नै खाए कहु दिला त से तार जाना भी खाबार मन छ से खाएबा आर आमे खाइलु चाट आरु अंशी के सुखा सुखा मांगे देलु त 10 टंका आरु एटा भी 10 टंका प्लेट देखा त बहुत भल लागला चाट खाइ गरि ना भी आरु टोमेटो सॉस टिके नै हले त मते भल नै लागे त आपन मन को वीडियो टा केनता लागला प्रहरी देखि गरा आपन मन को केनता लागला कमेंट करके निश्चय जणाबा जदि भल लागछ गुटे गुटे शेयर कर देबे जाय कर व्हाट्सएप रे आपन मन कर टाइपिंग लिस्ट रे जदि तीनटा जेन जेन नंबर अछि से नंबर रे तीनटा नंबर भी शेयर कर देबे पहला जेन तीनटा नंबर अछि त झटपट जेकर शेयर कर देन आरो मु वीडियो टाइन रखली एंड कोली बाय बाय गुड नाइट।